ଫାଷ୍ଟ ତ ହେଲେ କି ଆମର ବାବା ନୁହନ୍ତି, ଆମ ପ୍ରଭୁଙ୍କର ଆମ ଘରେ 10 ଦିନ ହେଲା ଲୀଳା ଚାଲିଛି। ଆମର ଗଙ୍ଗା ଲୀଳା ଚାଲିଛି, ବିଭୂତି ଲୀଳା ଚାଲିଛି, ମାଖନ ବି ବାହାରୁଛି, ଆଉ ମକରନ୍ଦ ବି ଝରୁଛି। ପ୍ରଭୁଙ୍କୁ ପ୍ରସାଦ ଦେଲେ ପ୍ରଭୁ ପ୍ରସାଦ ବି ଗ୍ରହଣ କରୁଛନ୍ତି। ଆମେ 7:00 ସକାଳ ପୂଜା କରୁଛୁ, 12 ବେଳକୁ ଅରୁଆନ୍ନ ଭୋଗ ଦେଉଛୁ, ରାତିରେ ବି ଭୋଗ କରୁଛୁ। ବହୁତ ଜାଗାରେ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି, ଲୋକ ଲୋକ ଆମ ଘରକୁ ସବୁବେଳେ ଆସିକି ଦର୍ଶନ କରିକି ଯାଉଛନ୍ତି। କାହିଁକି ତ ପ୍ରଭୁଙ୍କର ଲୀଳା ଚାଲିଛି, ଆଉ ପ୍ରଭୁଙ୍କୁ ଆମେ 2010 ମସିହାରେ ପୂଜା ଅର୍ଚ୍ଚନା କରି ଆସିଛୁ। 2015 ପରେ ବି ପ୍ରଭୁଙ୍କର ଯେଉଁ ମହାପ୍ରଳୟ ହେଲା, ଯେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ପ୍ରଭୁଙ୍କ ନାଁରେ ବଦନାମ ହେଲା, ପ୍ରଭୁଙ୍କୁ ହଇରାଣ କରାଗଲା, ସେଥିରେ ବି ଆମେ ଭାଙ୍ଗି ପଡ଼ିନୁ। ପ୍ରଭୁଙ୍କ ପ୍ରତି ଆମର ଭକ୍ତି ସେମିତି ଥିଲା, ଏବେ ବି ସେମିତି ଅଛି। ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛୁ, ଏବେ 10 ଦିନ ହେଲା ପ୍ରଭୁଙ୍କର ଆମ ଘରୁ ମକରନ୍ଦ ଲୀଳା ହେଉଛି, ଆଉ ବିଭୂତି ଲୀଳା ବି ହେଉଛି, ଆଉ ପ୍ରସାଦ ଦେଲେ ପ୍ରଭୁ ପ୍ରସାଦ ବି ଗ୍ରହଣ କରୁଛନ୍ତି। ଆଜ୍ଞା ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, ନିଜ ସ୍ୱଚକ୍ଷୁର ଦେଖିକି ଯାଉଛନ୍ତି, ବହୁତ ଆଡ଼େ ଭକ୍ତ ଆସିକି ଦେଖିକି ଗଲେଣି, ଆଉ ପ୍ରଭୁ ତ ପ୍ରସାଦ ଗ୍ରହଣ କରୁଛନ୍ତି, ପ୍ରସାଦ ଦିଆହେଉଛି, ପ୍ରଭୁ ପ୍ରସାଦ ଆମର ଗ୍ରହଣ କରୁଛନ୍ତି, ଆଉ ଲୀଳା ପ୍ରଭୁଙ୍କର ଏମିତି ଆଜି 10 ଦିନ ହେଲା ଚାଲିଛି। ପ୍ରଭୁଙ୍କର ଆମ ପ୍ରତି ନିଶ୍ଚିନ୍ତ କୃପା ରହିଛି, କାରଣ ପ୍ରଭୁଙ୍କ ପ୍ରତି ଆମର ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ଅଛି, ଆଉ ପ୍ରଭୁଙ୍କର ଆମ ପ୍ରତି କୃପା ଅଛି। ତ ଆମ ଗାଁରୁ କିଛି ଲୋକ ଆସିଥିଲେ, ତ ମୋତେ ବି ସେ କହିଲେ ତୁମ ଭଗବାନଙ୍କୁ ସେତେବେଳେ ବିଶ୍ୱାସ କରେ, ତୁମର ଆଗ୍ରହ ହେଲା ତ ମୁଁ ଆସିଲି। ଆଉ ବିଭୂତି ବାହାରୁଛି, ଯେମିତି ମାଖନ ବାହାରୁଛି, ସେଇ ରୁମ୍ରେ ଦେଖିଲେ ଆପଣ, ସେଗୁଡ଼ା ଦେଖିଲୁ ଆମେ ଆଉ ଠାକୁରଙ୍କ ଖେଳ। ଆଉ ପ୍ରଭୁଙ୍କର ଏମିତି ତ ଆଜିକି 10 ଦିନ ହୋଇଗଲା, ପ୍ରଭୁଙ୍କ ବିଗ୍ରହରୁ ମହୁ ଝରୁଛି, ବିଭୂତି ବାହାରୁଛି, ଏମିତି ତ ବହୁତ କିଛି ଅନ୍ୟ ପ୍ରଭୁଙ୍କ ପ୍ରସାଦରେ ପ୍ରସାଦ ବି ଖାଉଛନ୍ତି, ସେତିକି ଦେଖିଛି ଆଉ।